ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଆମ ଓଡ଼ିଶାବାସୀଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି ତାଙ୍କ ପାଖରେ। ଆପଣମାନେ ତ ଜାଣିଥିବେ ଜଗନ୍ନାଥଙ୍କୁ ପିଠାପଣା କେତେ ପସନ୍ଦ। ତ ଚାଲନ୍ତୁ, ଆଜି ରଥଯାତ୍ରା ସ୍ପେଶିଆଲରେ ଜଗନ୍ନାଥଙ୍କ ପାଇଁ ବନେଇବା ବିନା ପୁର ଦିଆ ଅଟାର କାକରା। ଆପଣମାନେ ୟାକୁ ପୁର ଦେଇକି ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ୟାକୁ ବିନା ପୁର ଦେଇକି ବନେଇଛି। ତ ଚାଲନ୍ତୁ ଦେଖିବା ମୁଁ ୟାକୁ କେମିତି ବନେଇଛି। ଫାର୍ଷ୍ଟ ଏଠି ମୁଁ ଗୋଟେ କଢ଼େଇ ନେଇଛି ଆଉ ଗୋଟେ ମେଜରିଂ କପ୍କୁ ସେଟ୍ କରିନେଇଛି। ଆପଣମାନେ କୌଣସି ଗିନା ବା ଗ୍ଲାସ୍କୁ ସେଟ୍ କରିପାରିବେ। ଆଉ ସେମ୍ କପ୍ରେ ମାପିକି ଏଠି ମୁଁ 1.5 କପ୍ ପାଣି ଆଡ଼୍ କରିଛି। ଏବେ ସେଇଥିରେ ଆଡ଼୍ କରିଛି ହାଫ୍ କପ୍ ଗୁଡ଼ ଆଉ ତା ସାଙ୍ଗରେ 1 ଟିସ୍ପୁନ୍ ପାନମଧୁରୀ। ଏବେ ୟାକୁ ଭଲସେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ସେଇଥିରେ 1.5 କପ୍ ଏଠି ମୁଁ ଆଡ଼୍ କରିଛି ଅଟା। ଅଟା କାକରା ପାଇଁ ଏଠି ପାଣି ଆଉ ଅଟାର କ୍ୱାଣ୍ଟିଟି ସେମ୍ ନେବେ, ତାପରେ ଯାଇ ଅଟା କାକରା ପୁରା ପରଫେକ୍ଟ ବନିବ। ଅଟା ଆଡ଼୍ କରିସାରିବା ପରେ ଏଠି ମୁଁ ତାକୁ କଭର୍ କରିନେଇଥିଲି 2 ମିନିଟ୍ ଯାଏଁ। 2 ମିନିଟ୍ ପରେ ଏଠି କଭର୍ ଖୋଲିକି ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଯନ୍ତଣୀଟା ଏମିତି ଟାଇପ୍ର ହେବ, ଟିକେ ଡ୍ରାଏ ରହିବ। ଆପଣ ଜମାରୁ ବ୍ୟସ୍ତ ହେବେନି। ଆମେ ଯେତେବେଳେ ତାକୁ ଚକଟିବା, ତାର ଡୋଟା ପୁରା ପରଫେକ୍ଟ ବନିବ। ଏବେ ଯନ୍ତଣୀକୁ 5ରୁ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ୟାକୁ ପୁରା ଥଣ୍ଡା କରିବେନି, ଟିକେ ହାଲକା ଉଷୁମ ଥିବ, ତାପରେ ଆମେ ୟାକୁ ଚକଟି ନେବା। ତାପରେ ଏଠି ମୁଁ ଆଡ଼୍ କରିନେଇଛି 1 ଟିସ୍ପୁନ୍ ଘିଅ। ଘିଅ ନିହାତି ଆଡ଼୍ କରନ୍ତୁ, ଡୋଟା ବହୁତ ସଫ୍ଟ ବନେ ଆଉ ତା'ର ଫ୍ଲେଭର୍ ବି ଭଲ ଆସେ। ଏବେ ଗିନାରେ କିଛି ପାଣି ନେଇଛି। ପାଣିକୁ ହାଲକା ଯନ୍ତଣୀ ଉପରେ ପକାଇକି ଯନ୍ତଣୀଟାକୁ ଭଲସେ ଚକଟି ନେବା। 4ରୁ 5 ମିନିଟ୍ ୟାକୁ କଣ୍ଟିନ୍ୟୁଅସଲି ଚକଟି ସାରିଲା ପରେ do ପୁରା ସଫ୍ଟ ହେଇଯିବ। ଡୋକୁ ଚକଟି ସାରିଲା ପରେ ୟାକୁ ବିଲକୁଲ ବି ରେଷ୍ଟ କରିବାକୁ ଛାଡ଼ନ୍ତୁନି, ନହେଲେ do ପୁଣି ଟାଣ ହେଇଯିବ ଆଉ ପିଠା ଆମର ଭଲ ହେବନି। ତ ଏବେ ୟାକୁ ସାଙ୍ଗେ ସାଙ୍ଗେ ତା'ର ଗୋଳା ପ୍ରସ୍ତୁତ କରିନେବା। ଯଦି ଆପଣ ପୁର ଦେବା ପାଇଁ ଚାହୁଁଛନ୍ତି ପିଠାରେ, ତାହେଲେ ଏଠି ନଡ଼ିଆ କିମ୍ବା ଛେନାର ପୁର ଦେଇକି ବି ଆପଣ ବନେଇ ପାରିବେ। ଏବେ ପିଠା ଛାଣିବା ପାଇଁ ଏପଟେ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଆଡ଼୍ କରିକି ତାକୁ ଗରମ ହେବା ପାଇଁ ରଖିଦେଇଛି। ତା ଭିତରେ ଚାଲନ୍ତୁ ଆମେ ସବୁ ପିଠାକୁ ଗଢ଼ି ନେବା। ଏଠି ମୁଁ ବେଲଣା ପିଢ଼ା ନେଇଛି ଆଉ ସେଇଥିରେ କିଛି ତେଲକୁ ଗ୍ରୀସ୍ କରିନେଉଛି। ଏବେ ସେଇଥିରେ ଗୋଟେ ଗୋଟେ ଗୁଳାକୁ ଆଡ଼୍ କରିକି ପିଠାକୁ ବେଲି ନେବା। ପିଠାର ଥିକନେସ୍ ଏଠି ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏବେ ମୁଁ କିଛି ଧଳା ରାଶିକୁ ନେଇଛି। ଧଳା ରାଶିକୁ ପିଠା ଉପରେ ଏମିତି ସ୍ପ୍ରେଡ଼୍ କରିକି ଆଉ ଥରେ ତାକୁ ଟିକେ ବେଲି ନେବା, ଯେମିତି ରାଶି ବାହାରିବନି। ଧଳା ରାଶିଟା ସେମିତି କିଛି ଜରୁରୀ ନୁହେଁ, ଏଠି ଖାଲି ତା'ର ଲୁକ୍ସ ଟିକେ ଭଲ ଆସିବା ପାଇଁ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ସେମ୍ ୱେରେ ବାକି ସବୁ ପିଠାକୁ ବି ମୁଁ ବେଲିକି ରେଡ଼ି କରିନେଇଛି। ଏଇ ପିଠାଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। କୌଣସି ପର୍ବପର୍ବାଣୀରେ କିମ୍ବା ଭୋଗ ପାଇଁ ଆପଣ ନିହାତି ଏଇ ପିଠାକୁ ଟ୍ରାଏ କରିପାରିବେ। ତ ପିଠା ସବୁ ଏଠି ରେଡ଼ି ହେଇଗଲାଣି, ଚାଲନ୍ତୁ ୟାକୁ ଛାଣି ନେବା। ପିଠାକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ ଆଉ ପିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ କରିନିଅନ୍ତୁ। ପିଠା ଏକଦମ ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ସବୁ ପିଠା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଫୁଲିଛି ପିଠା ସବୁ। ଏଇ ଷ୍ଟେଜ୍ରେ ପିଠାକୁ ତେଲରୁ ଛାଣି ନେବା। ତ ସେମ୍ ୱେରେ ସବୁ ପିଠାକୁ ଏଠି ମୁଁ ଛାଣିକି ରଖିନେଇଛି। ଏବେ ରେଡ଼ି ହେଇଯାଇଛି ଅଟା କାକରା। ଆପଣମାନେ ବି ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.